ସହାୟତା ବନାମ ପ୍ରଚାର, ଏମଏଲଏ ଲ୍ୟାଡ୍ରୁ ଟଙ୍କା ଆଣି ଆତ୍ମପ୍ରଚାର, ମାସ୍କ ବଣ୍ଟନ ନାଁରେ ବାଙ୍କି ବିଜେଡି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀଙ୍କ ପ୍ରଚାର ରାଜନୀତି, ଲୋକଙ୍କୁ ବାଣ୍ଟୁଥିବା ନିମ୍ନମାନର ମାସ୍କରେ ନିଜର ଓ ଶଙ୍ଖ ଦଳ ମୁଖିଆଙ୍କ ଫଟୋଚିତ୍ର ରଖି ଅଡୁଆରେ ବାଙ୍କି ବିଧାୟକ। ଥରେ ନଜର ପକାନ୍ତୁ ମାସ୍କ ଗୁଡ଼ିକ ଉପରେ। ମାସ୍କରେ ରହିଛି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ, ଆଉ ଠିକ୍ ପାଖରେ ରହିଛି ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀଙ୍କ ଫଟୋ। ଉଭୟଙ୍କ ଫଟୋ ତଳେ ଲେଖା ଅଛି ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ପ୍ରଦତ୍ତ। ସବୁଜ ରଙ୍ଗର ଏ ମାସ୍କ ସବୁ ବାଙ୍କି ବିଧାୟକ ତାଙ୍କ ନିର୍ବାଚନ ମଣ୍ଡଳୀରେ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ବାଣ୍ଟିଛନ୍ତି। ଏ ବାବଦ ଖର୍ଚ୍ଚ ସେ ତାଙ୍କ ବିଧାୟକ ପାଣ୍ଠିରୁ କରିଥିବା ବେଳେ ଚତୁରତାର ସହ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶର ସେ ଉଠାଇଛନ୍ତି ଫାଇଦା, ଯାହାକୁ ନେଇ ସରକାରୀ ଅର୍ଥରେ ନିଜ ପ୍ରଚାର କରିବା ନେଇ ବିଜେଡି ବିଧାୟକଙ୍କୁ କାଠଗଡ଼ାକୁ ଟାଣିଛନ୍ତି ବିରୋଧୀ। ଏହା କ'ଣ ତାଙ୍କ ବ୍ୟକ୍ତିଗତ ଅର୍ଥ ନା ଦଳର ପଇସା ବୋଲି ପ୍ରଶ୍ନ କରିଛି ବିଜେପି। ସେପଟେ ବିଧାୟକ ପାଣ୍ଠି ସରକାରୀ ଅର୍ଥ, ସରକାର ବିଜେଡି ଦଳ ନୁହେଁ। ତେଣୁ ଯେଉଁ ବିଧାୟକମାନେ ଲୋକଙ୍କୁ ବାଣ୍ଟୁଥିବା ମାସ୍କରେ ନିଜ ଫଟୋ ଲଗାଉଛନ୍ତି ସେମାନଙ୍କ ବିରୋଧରେ କେସ୍ ହେବା ଦରକାର ବୋଲି କଂଗ୍ରେସ କହିଛି। ଏହା କ'ଣ ତାଙ୍କର ବ୍ୟକ୍ତିଗତ ପଇସା ନା ଏଇଟା ଦଳର ପଇସା? ଲାଡ୍ ଫଣ୍ଡ ହେଉଛି ସରକାରଙ୍କ ପଇସା, ଇଟ୍ ଇଜ୍ ପବ୍ଲିକ୍ ମନି, ପବ୍ଲିକଙ୍କ ପାଇଁ ଖର୍ଚ୍ଚ ହେବା କଥା। ପବ୍ଲିକ ପଇସାରେ କେବେ କୌଣସି ଦଳର ଆଡ଼ଭର୍ଟାଇଜମେଣ୍ଟ ପ୍ରଚାର ପ୍ରସାର ହେବା ଉଚିତ ନୁହେଁ। ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଘୃଣାର ଜିନିଷ। ସରକାର ବିଜେଡ଼ି ପାର୍ଟି ନୁହେଁ, ସରକାର ଅଲଗା, ବିଜେଡ଼ି ପାର୍ଟି ଗୋଟେ ଅଲଗା। ତେଣୁ ଯେଉଁ ଏମଏଲଏ ମାନେ ନିଜ ଫଟୋ ଏବଂ ବିଜେଡ଼ି ନାଁ ଲେଖିକି ମାରୁଛନ୍ତି ସେମାନଙ୍କ ନାଁରେ କେସ୍ ହେବା ଦରକାର। ଏଇଟା ମଧ୍ୟ ମୁଁ ଆପଣମାନଙ୍କ ଜରିଆରେ ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯେଉଁ 5T ବିଭାଗର ଯେ ହେଡ୍ ଅଛନ୍ତି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି ଯେ ଏଇଭଳି ଇରେଗୁଲାର ଏବଂ ଇମୋରାଲ କାମ ଅନ୍ତତଃ ଓଡ଼ିଶାରେ ନ ହଉ। ଅନ୍ୟପଟେ ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ବିରୋଧୀଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି। ବିରୋଧୀ ଯାହା କହିଛନ୍ତି ସେସବୁ କପଳ କଳ୍ପିତ ଏବଂ ମାସ୍କ ଗୁଡ଼ିକ ଯେହେତୁ ବିଧାୟକ ଉନ୍ନୟନ ପାଣ୍ଠିରୁ ଦିଆଯାଉଛି ତେଣୁ ଫଟୋ ରହିବାରେ କୌଣସି ଅସୁବିଧା ନାହିଁ ବୋଲି ସଫେଇ ଦେଇଛନ୍ତି ଦେବୀ। ବିଧାୟକ ପାଣ୍ଠିରୁ ଯେହେତୁ ଆମେ ଦେଉଛୁ ସେଥିରେ ଫଟୋ ରହିବାରେ ସେଠି କ୍ଲିଅରଲି ନୋଟ୍ ଡାଉନ୍ ଲେଖା ହେଇଛି ବିଧାୟକ ଉନ୍ନୟନ ପାଣ୍ଠିରୁ ସେଇଟା ଦିଆଯାଉଛି ବୋଲି, ସେଥିରେ ଫଟୋ ରହିବାର କୌଣସି ଅସୁବିଧା ଅଛି ବୋଲି ମୁଁ ବିଚାର କରୁନି। ମାସ୍କ, ସାନିଟାଇଜର, ଡିଜିଟାଲ ଥର୍ମୋମିଟର, ଅକ୍ସିମିଟର ଓ ଗ୍ଲୋଭ୍ସ ଆଦି ଆଶା ଓ ଅଙ୍ଗନବାଡ଼ି କର୍ମୀମାନଙ୍କୁ ବଣ୍ଟନ କରିବା ପାଇଁ ବିଧାୟକ ପାଣ୍ଠିରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରାଯିବା ପାଇଁ ବ୍ୟବସ୍ଥା ହୋଇଛି। କିନ୍ତୁ ସହାୟତା ନାଁରେ ବିଧାୟକ ନିଜର ଓ ଦଳର ଆତ୍ମପ୍ରଚାର କରିବା କେତେ ଦୂର ଠିକ୍ ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।